ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା ଯେ ଭଗବାନ ରାମଚନ୍ଦ୍ର ବାଳିକୁ ଯେଉଁ ବଧ କରିଥିଲେ ତାହା ଲୁଚିକି କ'ଣ ପାଇଁ କରିଥିଲେ, ବା ବାଳିକୁ ଭଗବାନ ସ୍ୱୟଂ ରାମଚନ୍ଦ୍ର ଲୁଚିକିରି ବଧ କରିବାର କାରଣ କ'ଣ ଥିଲା। ଯାହା ଆମକୁ ରାମାୟଣ ପ୍ରମାଣ ଦିଅନ୍ତି, ଭଗବାନ ରାମଚନ୍ଦ୍ର ବାଳିକୁ ସାମ୍ନାରେ ବି ମାରି ପାରିଥାନ୍ତେ, କିନ୍ତୁ ଲୁଚିକି ଏଥିପାଇଁ ମାରିଲେ, ପ୍ରଭୁ ରାମଚନ୍ଦ୍ରଙ୍କ ସାମ୍ନାରେ ଯଦି ବାଳି ଆସିଯାଇଥାନ୍ତା ବା ପ୍ରଭୁ ରାମଚନ୍ଦ୍ର ସାମ୍ନାରେ ମାରିଥିଲେ ଯଦି ବାଳି ଭଗବାନଙ୍କର ଶରଣକୁ ଆସିଯାଇଥାନ୍ତା, ତାହେଲେ ପ୍ରଭୁ ସୁଗ୍ରୀବକୁ ଦେଇଥିବା କଥା ରଖିପାରିନଥାନ୍ତେ। ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବ ଆଗରେ ପ୍ରତିଜ୍ଞା କରିଥିଲେ, ଶୁନ ସୁଗ୍ରୀବ ମାରି ବାଲି ହୁଁ ଏକ ହି ବାଣ, ବ୍ରହ୍ମରୁଦ୍ର ଶରଣାଗତ ଯାଇନ ଉବରହିତ ପ୍ରାଣ। ଅର୍ଥାତ୍ ଶୁଣ ସୁଗ୍ରୀବ, ମୁଁ ବାଳିକୁ କେବଳ ଗୋଟିଏ ବାଣରେ ମାରିବି, ଯଦି ସେ କୌଣସି ଜାଗାକୁ ବି ପଳାଏ ତାହେଲେ ଏ ସୃଷ୍ଟିରେ ତାକୁ କେହି ବଞ୍ଚାଇ ପାରିବେନି। ଯଦି ସାମ୍ନାରେ ମାରିଲେ ବାଳି ରାମଚନ୍ଦ୍ରଙ୍କର ଶରଣ ପଶିଥାନ୍ତା, ତାହେଲେ ରାମଚନ୍ଦ୍ର ତାକୁ କେବେ ହେଲେ ମାରିପାରିନଥାନ୍ତେ। ସେଥିପାଇଁ କୁହାଯାଇଛି, ଶରଣାଗତ କଉ ଜିତ ଯହିଁ ହିତ ଅନହିତ ଅନୁମାନ, ତିନର ପାବର ପାପମୟ ତିନେ ହିଁ ବିଲୋକ ତାହାଇଁ। ଅର୍ଥାତ୍ ସେ କେତେ ବଡ଼ ପାପୀ ହେଇଥାଉ, ଯଦି ମୋ ଶରଣରେ ଚରଣାଶ୍ରିତ ହୁଏ ବା ସେ ମୋ ଶରଣରେ ଆସିଯାଏ, ତାହେଲେ ମୁଁ ତାକୁ କ୍ଷମା କରିଦେଇଥାଏ। ଏପଟେ ରାମଚନ୍ଦ୍ରଙ୍କର ପ୍ରତିଜ୍ଞା ଥିଲା ମୁଁ ବାଳିକୁ ମାରିବି, ସେପଟେ ପୁଣି କ'ଣ ଥିଲା ଯେ ମୋ ଶରଣକୁ ଆସିବ ମୁଁ ତାକୁ କ୍ଷମା କରିଦେବି। ଯେକୌଣସି ଜୀବଜନ୍ତୁ ଯଦି ମୋ ଶରଣକୁ ଆସନ୍ତି ତାହେଲେ ମୁଁ ତାଙ୍କୁ କ୍ଷମା କରିଦେବି। ଦ୍ୱିତୀୟଟି ହେଲା, ରାମଚନ୍ଦ୍ର ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରିଥିଲେ। ଯେନ ମିତ୍ର ଦୁଃଖ ହୋଇ ଦୁଃଖାରି, ତିନ ହିଁ ବିଲୋକତ ଜାତକ ଭାରି। ଯେହେତୁ ରାମଚନ୍ଦ୍ର ସୁଗ୍ରୀବ ସହ ମିତ୍ରତା ସ୍ଥାପନ କରିଥିଲେ, ତେଣୁ ସେ ମିତ୍ରକୁ ଦେଇଥିବା ବଚନକୁ ରକ୍ଷା କରିବାକୁ ଯାଇ ଏପରି କରିଥିଲେ, ଏହା ରାମାୟଣ ପ୍ରମାଣ ଦିଅନ୍ତି।